ଏସିଆ କପ୍ରେ ଭାରତର ଦମଦାର ପ୍ରଦର୍ଶନ। ପ୍ରଥମ ମ୍ୟାଚରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଚିତ୍ କଲା ଭାରତ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ ପାଞ୍ଚ ୱିକେଟରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଭଲ ପ୍ରଦର୍ଶନ କରିଥିଲେ ବି ଭାରତକୁ ଚକମା ଦେଇପାରିଲାନି ପାକିସ୍ତାନ। ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ ଅଧିନାୟକ ରୋହିତ ଶର୍ମା। ପାକିସ୍ତାନର ଓପନର ମହମ୍ମଦ ରିଜୱାନ 23 ରନ୍ କରିଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବାବର ଆଜାମ ଓ ଫକର ଜମାନ ମଧ୍ୟ ଫେଲ୍ ମାରିଥିଲେ। ଉଭୟ 10 ରନ୍ କରି ପାଭେଲିୟନ୍ ଫେରିଥିଲେ, ଫଳରେ 19.5 ଓଭରରେ 147 ରନ୍ କରି ଅଲ୍ଆଉଟ୍ ହୋଇଯାଇଥିଲା ପୁରା ଟିମ୍। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର 4 ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 3 ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂଙ୍କୁ ମିଳିଥିଲା 2 ୱିକେଟ୍। ଜବାବରେ ଭାରତର ଅଧିନାୟକ ରୋହିତ ଶର୍ମା ଓ କେଏଲ୍ ରାହୁଲ ବ୍ୟାଟିଂ ଆରମ୍ଭ କରିଥିଲେ ମଧ୍ୟ ଭଲ ଆରମ୍ଭ କରିପାରିନଥିଲେ। ବିରାଟ କୋହଲି ଭଲ ଖେଳୁଥିଲେ ମଧ୍ୟ ବଡ଼ ସଟ୍ ମାରିବାକୁ ଯାଇ 35 ରନ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ରବୀନ୍ଦ୍ର ଜାଡେଜା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ବାଜି ମାରିଲା ଭାରତ। ଜାଡେଜା 35 ରନ୍ କରିଥିବା ବେଳେ ଶେଷ ଓଭରରେ ଆଉଟ୍ ହୋଇଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଧୈର୍ଯ୍ୟର ସହ ବ୍ୟାଟିଂ କରିଥିଲେ। ଭାରତର ସ୍କୋର 142 ଥିବାବେଳେ ଗୋଟିଏ ଛକା ମାରି ଭାରତକୁ ଜିତାଇଥିଲେ ପାଣ୍ଡ୍ୟା। ସେ 33 ରନ୍ କରି ନଟ୍ ଆଉଟ୍ ରହିଥିଲେ। 3 ୱିକେଟ୍ ନେବା ସହ 33 ରନ୍ କରିଥିବା ପାଣ୍ଡ୍ୟାଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଘୋଷଣା କରାଯାଇଥିଲା। ତେବେ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଭାରତୀୟ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଲରାଉଣ୍ଡ ପ୍ରଦର୍ଶନ ସହ ଭାରତୀୟ ଟିମ୍ ଚମତ୍କାର ଦକ୍ଷତା ପ୍ରଦର୍ଶନ କରିଥିବା ଟ୍ୱିଟ୍ କରି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅଗଷ୍ଟ 31ରେ ହଂକଂକୁ ଭେଟିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।